ଗୋଟେ ଜରୁରୀ ତଥ୍ୟ ସେୟାର କରିବା ପାଇଁ ଭିଡ଼ିଓଟି ବନାଉଛି। ବର୍ତ୍ତମାନ କଟକରେ ଷଷ୍ଠ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି ଓଡ଼ିଶାର, ଆଉ ତାକୁ ଆଖିରେ ରଖିକି ସରକାର ବର୍ତ୍ତମାନ 3ଟି ଜାଗା ଯେଉଁଠି ଆମେ ପଜିଟିଭ କେସ୍ ଦେଖିଛେ, ଯେମିତିକି ଭୁବନେଶ୍ୱର, ଭଦ୍ରକ ଆଉ କଟକ, ଏହି 3ଟା ଅଞ୍ଚଳରେ ସଟ୍ଡାଉନ୍ ଘୋଷଣା କରାଇଛନ୍ତି। ଆଉ ଏହି ସଟ୍ଡାଉନ୍ ମାନେ ଆକୁ ଲକ୍ଡାଉନ୍ ଥିଲା। ଏହି ସଟ୍ଡାଉନ୍ର ଅର୍ଥ ହେଉଛି କେବଳ ହସ୍ପିଟାଲ ଆଉ କିଛିଟା ମେଡିସିନ ସପ୍କୁ ଛାଡ଼ିଦେଲେ, ବାକି ସବୁ ଜାଗା ବନ୍ଦ ରହିବ। ଆଉ ଆପଣମାନେ ମଧ୍ୟ ଦୟାକରି ନିଜ ଘରୁ ଜମାରୁ ବାହାରନ୍ତୁନି, ଜମାରୁ ଏଇଟାକୁ ଲାଇଟଲି ନିଅନ୍ତୁନି, ଦୟାକରି ସିରିୟସ୍ ହୁଅନ୍ତୁ। ଆଉ ଯାହା ବି କାମ ସେଟା 48 ଘଣ୍ଟା ପରେ, ଜଣକୁ ବି ଜରୁରୀ କାମ ଥିବ ସେଟା 48 ଘଣ୍ଟା ପର୍ଯ୍ୟନ୍ତ ସ୍ଥଗିତ ରଖନ୍ତୁ। ଆଉ ଏହି ମେସେଜକୁ ଦୟାକରି ସବୁ ସାଙ୍ଗମାନେ ଯେଉଁମାନେ ଅଛନ୍ତି କଟକ, ଭୁବନେଶ୍ୱର, ଭଦ୍ରକ ଟାଉନରେ, ତାଙ୍କ ସାଙ୍ଗେ ସେୟାର କରନ୍ତୁ। ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ ଆଉଥରେ, ଦୟାକରି ସବୁ ନିୟମକୁ ମାନନ୍ତୁ, ସେଫ୍ ରୁହନ୍ତୁ, ଘରେ ରୁହନ୍ତୁ।